ଆପଣମାନେ କେବେ ଭାବିଛନ୍ତି କି ଏହି ସଂସାର ଦିନକୁ ଦିନ ବଦଳୁଛି? ଲୋକ ଧର୍ମ ଛାଡ଼ି ଅଧର୍ମ ଦିଗକୁ ଯାଉଛନ୍ତି। ନୀତି, ଆଦର୍ଶ, ସତ୍ୟ ଏବଂ ଭକ୍ତି ଏସବୁ ଭୁଲି ଯାଉଛନ୍ତି। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଜାଣିବାକୁ ଯାଉଛୁ ଭବିଷ୍ୟ ପୁରାଣର ଦୃଷ୍ଟିରେ କଳିଯୁଗ ଶେଷ ହେବା ପୂର୍ବରୁ କ'ଣ ହେବ, କ'ଣ ହେଉଛି ସେ 10 ଭୟଙ୍କର ଚିହ୍ନ, ଯାହା ଏ ଯୁଗର ଶେଷ ସୂଚନା ଦେଉଛି। ପ୍ରଥମେ ଜାଣିବା କଳିଯୁଗ କ'ଣ। ପୁରାଣ ଧର୍ମଗ୍ରନ୍ଥ ଅନୁସାରେ ଏହି ବ୍ରହ୍ମାଣ୍ଡରେ ଚାରି ଯୁଗ ଅଛି: ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ପ୍ରତ୍ୟେକ ଯୁଗର ନିଜ ନିଜ ବୈଶିଷ୍ଟ୍ୟ ଅଛି, ଯେଉଁଠାରେ ସତ୍ୟ ଆରମ୍ଭରେ ଥାଏ ଏବଂ ଅଧର୍ମ ଶେଷରେ ବା କଳିଯୁଗ ଶେଷରେ। କଳିଯୁଗ ଅର୍ଥାତ୍ କଳହ ଅଧର୍ମର ଯୁଗ। ଏହା ସେହି ଯୁଗ ଯେଉଁଠାରେ ବ୍ୟକ୍ତି ନିଜର ଲାଭ ପାଇଁ ସତ୍ୟକୁ ବିକ୍ରି କରିଦେଉଛି, ଯେଉଁଠି ଦାନ, ଧର୍ମ, ନୀତିକୁ ଲୋକ ହସି ପରିହାସ କରୁଛନ୍ତି। ଭବିଷ୍ୟତ ପୁରାଣର ଦୃଷ୍ଟିରେ, ଭବିଷ୍ୟ ପୁରାଣ ଗୋଟିଏ ଏମିତି ଗ୍ରନ୍ଥ ଯାହା ଆଗାମୀ ଘଟଣା ବିଷୟରେ ସୂଚନା ଦେଉଛି। ଏହା ଭବିଷ୍ୟତ ଦେଖୁଥିବା ମୁନି ଋଷିମାନଙ୍କ ଦ୍ୱାରା ଲେଖା ଯାଇଛି। ଏଠି ଲେଖାଯାଇଛି ଯେ ଯେତେବେଳେ ଏ 10ଟି ଚିହ୍ନ ପୃଥିବୀର ଉପରେ ଦେଖାଯିବ, ସେତେବେଳେ ବୁଝିଯିବା ଦରକାର କଳିଯୁଗ ଶେଷ ହେବାକୁ ଯାଉଛି। ଆଜିର ଦୁନିଆରେ ତାହା କେମିତି ହେଉଛି, ଆପଣମାନେ ଏହା ଅନୁଭବ କରୁଥିବେ। ଅଭିଭାବକ ଶିଶୁଙ୍କୁ ମାରୁଛନ୍ତି, ଶିଶୁ ମାତା ପିତା ଉପରେ ହାତ ଉଠାଉଛି, ଧର୍ମ ନାମରେ ହତ୍ୟା, ନିର୍ଦ୍ଦୋଷ ମଣିଷଙ୍କୁ ମାରି ଦିଆଯାଉଛି, ଭକ୍ତି ନାମରେ ବି ଲୋକମାନେ ବ୍ୟବସାୟ କରୁଛନ୍ତି। ଏସବୁ ତ ସେ 10 ଚିହ୍ନ ମଧ୍ୟରେ କିଛି ଅଂଶ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଭବିଷ୍ୟ ପୁରାଣ କେଉଁ 10 ଭୟଙ୍କର ଚିହ୍ନ ଦେଇଛି ଏବଂ ଆପଣ ସେଥିପାଇଁ ପ୍ରସ୍ତୁତ କି? ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଯଦି ଆପଣ ଧର୍ମ ଓ ଆଧ୍ୟାତ୍ମିକ ରହସ୍ୟ ପ୍ରତି ଆଗ୍ରହୀ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଏହି ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ। ଆପଣଙ୍କ ଏକ ଲାଇକ୍ ଆମକୁ ମୋଟିଭେସନ ଦିଏ ଆଗକୁ ଭିଡ଼ିଓ ବନେଇବା ପାଇଁ। ମୁଁ ଆପଣମାନଙ୍କୁ ଏହି 10ଟି ଚିହ୍ନକୁ ପଏଣ୍ଟ ହିସାବରେ କହିବି। ତ ପ୍ରଥମ ପଏଣ୍ଟ ହେଉଛି ଧର୍ମର ବିନାଶ। ଭବିଷ୍ୟ ପୁରାଣ କହି, "ଧର୍ମେ ନ ଧର୍ମ ଭାସ୍କର"। ଅର୍ଥାତ୍ ଯେତେବେଳେ ଲୋକ ଧର୍ମ ଓ ଅଧର୍ମ ବିଚାର କରିବା ବନ୍ଦ କରିଦେବେ, ସେତେବେଳେ କଳିଯୁଗ ଶେଷର ଆରମ୍ଭ ହେବ। ଆଜି ଲୋକମାନେ ଧର୍ମକୁ ଫେସବୁକ୍, ବିଭିନ୍ନ ସୋସିଆଲରେ ଓ ସାମ୍ବାଦିକରେ ଦେଖି ସୀମିତ ରଖିଛନ୍ତି। ପୂଜା ହେଉ ବା ଦାନ, ଏହା ଦେଖାଦେଖି ପାଇଁ ହେଉଛି, ଭାବନା ପାଇଁ ନୁହେଁ। ଦ୍ୱିତୀୟ ପଏଣ୍ଟ ହେଉଛି ପିତୃ ଓ ଗୁରୁ ପ୍ରତି ଅସମ୍ମାନ। ପୁରାଣ କହେ, ଗୁରୁ, ପିତୃ, ମାତୃ ତ୍ୟାଗ ଯେ କରେ, ସେ କଳିଯୁଗର ପ୍ରଥମ ପାପୀ। ଆଜିର ସମୟରେ ଜନ୍ମଦାତା ଓ ଶିକ୍ଷକ ଦୁଇ ଜଣଙ୍କୁ ଅସମ୍ମାନ କରାଯାଉଛି। ଘରେ ଥିବା ଆଶୀର୍ବାଦକୁ ଲୋକ ଅପମାନ କରୁଛନ୍ତି। ଏହି ଅସମ୍ମାନ ଯେତେବେଳେ ସାଧାରଣ ଘଟଣା ହେଇଯିବ, ତେବେ ବୁଝିବେ ଶେଷ ସମୟ ଆସିଛି। ତୃତୀୟ ପଏଣ୍ଟ ହେଉଛି ନାରୀ ମାନ୍ୟତା ଓ ସଂସାରର ଅବସାନ। ଭବିଷ୍ୟ ପୁରାଣ ମଧ୍ୟ କହିଛି, ନାରୀ ଯେତେବେଳେ ମାନ୍ୟତା ହରାଇବେ, ଘରେ ଅନ୍ଧକାର ହେବ, ସଂସ୍କାର ଏବଂ ଶ୍ରଦ୍ଧା ଦିଆଯିବ। ନାରୀମାନେ ଆଜି ଅପମାନ ଓ ବ୍ୟବହାରରେ ଶିକାର। ଘରର ଲକ୍ଷ୍ମୀ ଯଦି ନିର୍ମାନ୍ୟ ହୋଇଯାଏ, ତେବେ ଘର ଏବଂ ସମାଜ ଶୂନ୍ୟ ହୋଇଯିବ। ଚତୁର୍ଥ ପଏଣ୍ଟ ହେଉଛି ପ୍ରକୃତିର କ୍ରୋଧ। ଯେତେବେଳେ ପ୍ରକୃତି କ୍ରୋଧ କରିବ, ବନ୍ୟା, ଜଳବାୟୁ ଭୟ, ଜଳ ସଙ୍କଟ ଓ ଅତ୍ୟଧିକ ତାପମାନ ଦେଖାଯିବ। ତେବେ ଅବଶ୍ୟ ଧ୍ୟାନ ଦେବା ଦରକାର। ପୁରାଣ କହେ, ପୃଥିବୀ ଯେତେବେଳେ ଅଧିକ ଦୁଃଖ ପାଇବ, ସେହି ସମୟରେ ଏଠି ଜନ୍ମିବ ଶେଷ ଅଧ୍ୟାୟ। ପଞ୍ଚମ ପଏଣ୍ଟ ହେଉଛି ନ୍ୟାୟ ଓ ନୀତିର ଅନ୍ତ। ନ୍ୟାୟ ଯେତେବେଳେ ବିକ୍ରୟ ହେବ, ଅପରାଧୀ ବଢ଼ିବାରେ ଲାଗିବ ଓ ଦୋଷୀ ପୁରସ୍କୃତ ହେବ, ସେ ଦିନ ଆସିବ। ଭବିଷ୍ୟ ପୁରାଣ କହେ, ନୀତି ଯେତେ ନ ରହିବ, ଧର୍ମ ଅନ୍ଧ ହେବ। ସେ ହେଉଛି କଳିଯୁଗର ଶେଷ ପରିଚୟ। ଷଷ୍ଠ ନମ୍ବର ପଏଣ୍ଟ ହେଉଛି ନକଲି ଧାର୍ମିକ ଗୁରୁ ଓ ଧର୍ମ ବ୍ୟବସାୟ। ପୁରାଣ କହେ, ଧର୍ମ ଅନ୍ତର୍ଗତ ଧନ କାମନା ଯେ କରେ, ସେ ଅନ୍ତ ଲକ୍ଷଣ ବାହକ। ଆଜିର ସମୟରେ ବହୁତ ଧାର୍ମିକ ଗୁରୁ ବା ଆଧ୍ୟାତ୍ମିକ ଅଧ୍ୟାପକ ଧର୍ମକୁ ବ୍ୟବସାୟ ଭାବେ ନେଉଛନ୍ତି। ଭକ୍ତିର ନାଁରେ ଧନ, ଇମୋସନାଲ ଚିଠି, ଧର୍ମୀୟ ଚ୍ୟାରିଟି ନିମରେ ଅପମାନ ସୃଷ୍ଟି ହେଉଛି। ଏହି ଅନ୍ଧଭକ୍ତି ଓ ଧର୍ମ ବ୍ୟବସାୟ କଳିଯୁଗର ଗମ୍ଭୀର ଲକ୍ଷଣ। ସପ୍ତମ ପଏଣ୍ଟ ହେଉଛି ଶିଶୁ ଓ ନବଜନ୍ମ ଉପରେ ଆପଦ। ଭବିଷ୍ୟ ପୁରାଣ କହେ, ପ୍ରଜା ଯେତେବେଳେ ଜନ୍ମ ମାତ୍ରେ ଦୁଃଖରେ ଶିକାର, ସେ ଅନ୍ତ ଲକ୍ଷଣ। ଆଜି ଶିଶୁ ଯାହା ସ୍ତ୍ରୀ ଗର୍ଭ ଭିତରେ ଥିବା ବେଳେ ହିଁ ଅପରାଧରେ ଶିକାର ହେଉଛି। ଗର୍ଭପାତ ମୃତ୍ୟୁ ଅନୁପାତ ଘଟିଛି। ଏହି ଅସ୍ଥିରତା ଓ ନବଜନ୍ମରେ ଅପବାଦ ଏକ ଭୟଙ୍କର ସୂଚନା। 8 ନମ୍ବର ପଏଣ୍ଟ ହେଉଛି ଅନ୍ନ ଓ ଜଳ ଉପରେ ସଙ୍କଟ। ଭବିଷ୍ୟ ପୁରାଣରେ ଲେଖାଯାଇଛି, ଯେତେବେଳେ ଲୋକ ଅନ୍ନ ମିଳିବାକୁ ହନ୍ତା ହେବେ, ଜଳ ପାଇଁ ଯୁଦ୍ଧ କରିବେ, ତେବେ ସେ ସମୟ ଆସିଛି। ବିଶ୍ୱ ମଧ୍ୟରେ ଆଜି ଅନ୍ନ ଉତ୍ପାଦନ ଘଟିଛି, ଜଳ ଭଣ୍ଡାର ଶୁଖାଯାଉଛି। ନଦୀ ଭର୍ତ୍ତି ଥିଲେ ବି ଜଳ ଖୋଜିବାକୁ ଲୋକ ବାଧ୍ୟ। ଏହି ଆପଦ କେବଳ ପ୍ରକୃତି ନୁହେଁ, ଏହା ଆମ ଅଭିନୟର ଏକ ଫଳ। ନବମ ପଏଣ୍ଟ, 9 ନମ୍ବର ପଏଣ୍ଟ ହେଉଛି ମୃତ ଦୂତର ଉତ୍ପାତ। ପୁରାଣ ମଧ୍ୟ କହେ, ଯେତେବେଳେ ମୃତ୍ୟୁ ଅଚାନକ ଆସିବ, ଜନ ଅଚମ୍ବିତ ହେବ, ଦିନ ଓ ରାତି ତାଳ ଭାଙ୍ଗିଯିବ, ତେବେ କଳିଯୁଗର ଶେଷ କାରଣ। ଭୂମିକମ୍ପ, ହୃଦରୋଗ, ଦୁର୍ଘଟଣା ଓ ଔପଚାରିକ ମୃତ୍ୟୁର ଦର ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଏହି ଅଚାନକ ମୃତ୍ୟୁ ଆମେ ଧାରଣ କରୁନଥିବା ସମୟରେ ହୁଏ। ଏହି ଅଜଣା ଆଶଙ୍କା ଅନ୍ତ ସୂଚନା। ଶେଷ ପଏଣ୍ଟ ବା 10 ନମ୍ବର ପଏଣ୍ଟ, ଅସତ ଲୋକଙ୍କ ଶାସନ। ଭବିଷ୍ୟ ପୁରାଣ କହେ, ଯେତେବେଳେ ଅସତ ଲୋକ ନେତୃତ୍ୱ କରିବେ, ସତ ଲୋକ ବନ୍ଦୀ ହେବେ। ତେବେ ଶେଷ ଆସିଛି। ପ୍ରତିଷ୍ଠା, ରାଜନୀତି, ଶିକ୍ଷା ଓ ଧର୍ମର ନେତୃତ୍ୱ ଅପରାଧୀ ଓ ଅନାଚାରୀ ମାନେ କରୁଛନ୍ତି। ସତ କହିବା ଲୋକ ଦମନର ଶିକାର ହେଉଛନ୍ତି। ଏହି ଅନ୍ୟାୟ ଅନ୍ତ ସୂଚନା। ଦେଖିଲେ କେତେ ଭୟଙ୍କର ଭବିଷ୍ୟ। ଭବିଷ୍ୟତ ପୁରାଣରେ ଏହା ଆଗରୁ ଲେଖାଯାଇଛି। ଯଦି ଏହି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ଏବେ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ସାହସ ଦିଏ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ। ଜୟ ଓଡ଼ିଶା, ଜୟ ଜଗନ୍ନାଥ। କଳିଯୁଗ ଶେଷ ହେବାର ଏହି 10ଟି ଚିହ୍ନ ଆପଣଙ୍କ ପାଇଁ ଉପକୃତ ହେଲା କି? ତେବେ ଅନ୍ୟମାନଙ୍କ ପାଖରେ ମଧ୍ୟ ସେୟାର କରନ୍ତୁ।